ଗୁରୁ ମହିମା ଅଲେଖ। ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ପରମେଶ୍ୱର ହେଉଛନ୍ତି ଅଲେଖ ମହିମା, କାରଣ ତାଙ୍କ ମହିମାକୁ ଲେଖିହେବ ନାହିଁ, ବର୍ଣ୍ଣନା କରିହେବ ନାହିଁ, ଏଣୁ ସେ ଅବର୍ଣ୍ଣନୀୟ। ସେ ଅଣାକାର, ନିରଞ୍ଜନ, ନିର୍ଗୁଣ, ଅଖଣ୍ଡ, ବ୍ରହ୍ମ, ଅବ୍ୟକ୍ତ, ନିର୍ବିକଳ୍ପ, ଅନ୍ତର୍ଯ୍ୟାମୀ, ଶୂନ୍ୟବାସୀ, ସର୍ବବ୍ୟାପୀ, ପ୍ରେମମୟ, ମଧୁମୟ। ଭୀମଭୋଇଙ୍କ ଭାଷାରେ, ଅରୂପ ବ୍ରହ୍ମ ସେ ରୂପ ନଦୀ ସଇ ନାହିଁ, ତାର ହାଇ ଛାଇ ଜନ୍ମ ଦିନରୁ ଇଚ୍ଛାରେ ବଢ଼ିଛି ଆଧାର ପାଣି ନ ଖାଇ। ବନ୍ଧୁମାନେ, ଆମେ ଆଜି ସନ୍ଥ କବି ଭୀମଭୋଇଙ୍କର ରଚିତ ଗୋଟିଏ ସୁନ୍ଦର ଭଜନ ତପୋବନ ପୀଠରେ ବାବାମାନଙ୍କ ମୁଖମଣ୍ଡଳରୁ ଶୁଣିବା, ଏବଂ ଏହି ଖଞ୍ଜଣୀ କିଭଳି ଖଞ୍ଜଣୀ କୀର୍ତ୍ତନଟିକୁ ଉପଭୋଗ କରିବା। ସମସ୍ତେ ବନ୍ଧୁମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ସୁନ୍ଦର ଭଜନ ବାବାମାନେ ଗାଇଛନ୍ତି ଦେଖିବା, ଚାଲନ୍ତୁ। ଆଜ୍ଞା।
ମଙ୍ଗଳ ହଉ ସର୍ବମଙ୍ଗରେ ଉପସ୍ଥିତ ସାଧୁ ଭକ୍ତ ମାନ ମଙ୍ଗଳ ହଉ ସମସ୍ତଙ୍କର ସର୍ବମଙ୍ଗଳ ହଉ ଶିଖି ରଖାନ୍ତୁ ମହାପ୍ରଭୁ ପୁନଃ ପ୍ରଭୁ ସୁଖ ଦୟା କରନ୍ତୁ।